ହାଇ ହ୍ୟାଲୋ ନମସ୍କାର, ମୁଁ ଯଶମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆପଣମାନେ ଜାଣିଥିବେ ଆମର 27 ଅକ୍ଟୋବରରେ ଫାର୍ଷ୍ଟ ସିଟ୍ ଆଲଟମେଣ୍ଟ ଆସିବାର ଥିଲା, ଠିକ୍ ଅଛି। ତ ଆପଣମାନେ ଦେଖିବେ ଏବେ ଏପର୍ଯ୍ୟନ୍ତ ହେଲାଣି କୌଣସି ବି କୋର୍ସର ଫାର୍ଷ୍ଟ ସିଟ୍ ଆଲଟମେଣ୍ଟ ଆମର ଆସିନାହିଁ। ତ କ'ଣ ପାଇଁ ଆସିନି, ଆଗକୁ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆପଣମାନଙ୍କର ଯାହା ବି ସବୁ ଡାଉଟ୍ ଥିବ ନିଶ୍ଚିନ୍ତ କ୍ଲିୟର ହୋଇଯିବ। ଆଉ ଆଗକୁ ଆମର କ'ଣ ଅପଡେଟ୍ ଆସିଛି, କାଲି ଗୋଟେ ଆମର ଯେଉଁ ନର୍ସିଂ କାଉନ୍ସିଲିଂ ଆଣ୍ଡ ଆଡ଼ମିସନ୍ ତରଫରୁ ଗୋଟେ ଅପଡେଟ୍ ଆସିଛି। ତ ସେ ଅପଡେଟ୍ଟି କ'ଣ, ସେଇଟା କ'ଣ ପାଇଁ ହେଇଛି, ଆମକୁ ଆଉ ଥରେ କାଉନ୍ସିଲିଂ କରିବାକୁ ପଡ଼ିବ କି, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ନିଶ୍ଚିତ ଆପଣଙ୍କୁ କ୍ଲିୟର କରିଦେବି। ତ ନିଶ୍ଚିତ ଭିଡ଼ିଓକୁ ଲାଜାଏ ଦେଖନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ସବୁ ତାଙ୍କର ଯାହା ବି ସବୁ ଡାଉଟ୍ ଥିବ ନିଶ୍ଚିନ୍ତ କ୍ଲିୟର ହୋଇଯିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେ ଏବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଏଇଭଳି ଇଣ୍ଟରେଷ୍ଟିଂ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି କିଛି ଆପଣଙ୍କ କିଛି କ୍ୱାରି ଅଛି, କିଛି କୋଶ୍ଚିନ୍ ଅଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ସେଠି ଯାଇକି ଆପଣମାନେ ଜଏନ୍ ହେଇକି ଆମକୁ କିଛି ବି କ୍ୱାରି କିଛି କୋଶ୍ଚିନ୍ ଅଛି ଆପଣମାନେ ପଚାରିପାରିବେ, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଫାର୍ଷ୍ଟ ଆମର ନର୍ସିଂ କାଉନ୍ସିଲ୍ ଆଣ୍ଡ ଆଡ଼ମିସନ୍ ଆମକୁ ଆଡ଼ମିସନ୍ କ୍ୟାଲେଣ୍ଡରରେ କ'ଣ କହିଥିଲା ନା, 27 ଅକ୍ଟୋବର 5 PM ଆପଣଙ୍କର ରିଲିଜ୍ ହେବ କ'ଣ, ଦ୍ୟାଟ୍ ଇଜ୍ ଆପଣଙ୍କର ଫାର୍ଷ୍ଟ ସିଟ୍ ଆଲଟମେଣ୍ଟ 27 ଅକ୍ଟୋବର 5 PM ଆପଣଙ୍କର ରିଲିଜ୍ ହେବ। କିନ୍ତୁ ଏପର୍ଯ୍ୟନ୍ତ ଆଜି 30 ଅକ୍ଟୋବର ହୋଇଗଲାଣି, ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି କୌଣସି ବି ଆପଣଙ୍କର ରିଲିଜ୍ ହୋଇନାହିଁ, କୌଣସି ବି କୋର୍ସ କିଛି ବି କୋର୍ସର ରିଲିଜ୍ ହୋଇନି। ତ କ'ଣ ପାଇଁ ରିଲିଜ୍ ହୋଇନି, ବହୁତ ପିଲାମାନଙ୍କର ଡାଉଟ୍, ବହୁତ ପିଲାମାନେ ଓରି ହେଉଥିଲେ। ମୁଁ ତାଙ୍କୁ କାଲି ଯେଉଁ ଭିଡ଼ିଓଟା ଆପଣଙ୍କ ପାଇଁ ପୋଷ୍ଟ କରିଥିଲି, ମୁଁ ତାଙ୍କୁ ପରଦିନ ଫୋନ୍ କରିଥିଲି, ପରଦିନ ସେ କହିଲେ କ'ଣ ନା, ଆମର କିଛି ସର୍ଭର ପ୍ରୋବ୍ଲେମ୍ ରହୁଛି, ତ ଆମେ ସେଇଟାକୁ ଅପଲୋଡ଼୍ କରିବୁ, ସେଇଟା ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ସେଇଟା ଶୀଘ୍ର ଅପଲୋଡ଼୍ କରିଦେବୁ, ଠିକ୍ ଅଛି। କିନ୍ତୁ ତାଙ୍କ ଭିତରେ ସେଇଟା କିଛି ବି ସଲ୍ୟୁସନ୍ ନାହିଁ, ଆକ୍ଚୁଆଲି ସର୍ଭର କିଛି ବି ଏରର୍ ନାହିଁ। ତାଙ୍କର କ'ଣ ହେଇଛି ମୁଁ ଆପଣଙ୍କୁ କହି ରଖୁଛି, କାଲି ଗୋଟେ ଅପଡେଟ୍ ଆସିଛି, ଆପଣମାନେ ଦେଖିବେ ନର୍ସିଂ ୱେବସାଇଟ୍ରେ କ'ଣ ଲେଖା ହେଇଛି ନା, ଆଜ୍ ନ୍ୟୁ ଇନଷ୍ଟିଚ୍ୟୁସନ୍ସ ଆର୍ ଅଣ୍ଡର କନ୍ସିଡ଼ରେସନ୍, ଦ କାଉନ୍ସେଲିଂ ପ୍ରୋସେସ୍ ଇଜ୍ ଆଟ୍ ହଲ୍ଟ। ତ ତା ମାନେ କ'ଣ, ବହୁତ ପିଲାମାନଙ୍କର ଡାଉଟ୍, ବହୁତ ପିଲାମାନେ ମୋତେ କାଲି ମେସେଜ୍ କରିଛନ୍ତି କି ଭାଇ କି ସାର୍ ଆର ମାନେ କ'ଣ, ଠିକ୍ ଅଛି। ତ ମୁଁ ଆପଣଙ୍କୁ କହି ରଖିବି କ'ଣ ତା'ର ମାନେ, ଦେଖନ୍ତୁ ଆପଣ ଯେତେବେଳେ ବି ଯେଉଁ ସବୁ କଲେଜକୁ ଚୁଜ୍ କରୁଛନ୍ତି, ସେସବୁ କଲେଜ ଆମର ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଥାନ୍ତି, ପ୍ରାଇଭେଟ୍ କଲେଜ, ମୁଁ ଗଭର୍ଣ୍ଣମେଣ୍ଟ କଥା କହୁନି, ଆମର ପ୍ରାଇଭେଟ୍ କଲେଜ ସବୁ ଯେତିକି ବି ରହିଲେ, ସବୁ ପ୍ରାଇଭେଟ୍ କଲେଜ କ'ଣ କରନ୍ତି ନା, ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରନ୍ତି କ'ଣ ନା, କାଉନ୍ସେଲିଂ ପ୍ରୋସେସ୍ରେ ଭାଗ ନେବା ପାଇଁ, ଠିକ୍ ଅଛି। ପ୍ରାଇଭେଟ୍ କଲେଜ ଯେତିକ ବି ରହିଲେ, ସେ ସବୁ କାଉନ୍ସେଲିଂରେ ଭାଗ ନେବା ପାଇଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ଫର୍ମାଟ୍ରେ, ଲେଟର୍ରେ ସେ ଲେଖିକି ଦିଅନ୍ତି। ଦେନ୍ ଗଭର୍ଣ୍ଣମେଣ୍ଟ କ'ଣ କରେ ନା, ସେ କଲେଜକୁ ଟିକିଏ ବି ତର୍ଜମା କରେ କି ତା'ର ସିଟ୍ କେତେ ଅଛି, କି ଭଲ ଫାସିଲିଟି ଅଛି କି ନାହିଁ, ମାନେ ସୁବିଧା ଦେଇପାରିବ କି ନାହିଁ କ୍ୟାଣ୍ଡିଡେଟ୍ମାନଙ୍କୁ। ତ ସେସବୁ ଦେଖିକିରି ସେ କ'ଣ କରେ ନା, ଏଇ ଯେଉଁ କଲେଜକୁ କାଉନ୍ସେଲିଂ କରେ, ଯେଉଁଟାକି କାଉନ୍ସେଲିଂ ପ୍ରୋସେସ୍ରେ ମାନେ ଭାଗ ନେବା ପାଇଁ ତାଙ୍କୁ ଆଡ଼୍ କରେ, ନହେଲେ ଏଇ ଯେଉଁ କାଉନ୍ସେଲିଂରେ ସେମାନେ ଭାଗ ନେଇପାରିବେନି ବୋଲି ତାଙ୍କୁ କ୍ୟାନସେଲ୍ କରେ, ବୁଝିପାରିଲେ। ତ ଯେଉଁ ସବୁ କଲେଜ ପ୍ରାଇଭେଟ୍ କଲେଜ ରହିଲା, ସେମାନେ କାଉନ୍ସେଲିଂ ପାଇଁ ଆପ୍ଲାଏ କରନ୍ତି, ଦେନ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯଦି ଆଗକୁ ବଢ଼ାଇବା ପାଇଁ ଦେଲା, ସେ କାଉନ୍ସେଲିଂ ପ୍ରୋସେସ୍ରେ ଭାଗ ନେବେ, ନହେଲେ ସେମାନେ କଟିଯାଏ। ସେଇ କଲେଜକୁ ଗଭର୍ଣ୍ଣମେଣ୍ଟ ମାନେ ଆମର ଗଭର୍ଣ୍ଣମେଣ୍ଟ କାଉନ୍ସେଲିଂ ଥ୍ରୁରେ ଆଡ଼୍ କରିବ କି ନାହିଁ, ସେଇଟା କନ୍ସିଡ଼େରେସନ୍ ଅଛି। ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲିୟର ହୋଇଯିବ ବା ଭେରିଫାଇ ହୋଇଯିବ, ସେମାନେ ବି କାଉନ୍ସେଲିଂରେ ଭାଗ ନେଇପାରିବେ। ତ ଆପଣମାନଙ୍କୁ ମୁଁ ଦେଖାଇ ରଖୁଛି, ଦେଖନ୍ତୁ ଆପଣଙ୍କୁ ଆମର ଯେଉଁ 2022-23 ପାଇଁ ପ୍ରାଇଭେଟ୍ ସବୁ ଇନଷ୍ଟିଚ୍ୟୁସନ୍କୁ ଆଲର୍ଟ କରାଯାଇଛି, ବା ଆମର ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଆମର ଯେଉଁ କାଉନ୍ସେଲିଂ ପ୍ରୋସେସ୍ରେ ଭାଗ ନେଇଛନ୍ତି, ବହୁତ କମ୍ ଭାଗ ନେଇଛନ୍ତି, ବହୁତ କଲେଜ ଏପର୍ଯ୍ୟନ୍ତ କାଉନ୍ସେଲିଂ ପ୍ରୋସେସ୍ରେ ଭାଗ ନେଇନାହାନ୍ତି, ଠିକ୍ ଅଛି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖି ରଖୁଛି, ଏଇ ବର୍ଷ ଆପଣଙ୍କୁ ମାତ୍ର 50 ଇନଷ୍ଟିଚ୍ୟୁସନ୍ ଆପଣଙ୍କର ଭାଗ ନେଇଛି କେଉଁଥିରେ, ଏଇଟା ହେଉଛି ଆପଣଙ୍କର GNM କୋର୍ସ, ଠିକ୍ ଅଛି। GNM କୋର୍ସରେ ମାତ୍ର 50 ପ୍ରାଇଭେଟ୍ କଲେଜ ଭାଗ ନେଇଛି, ଯେଉଁଟାକି ତା'ର 2445 ସିଟ୍ ପାଇଁ, ଠିକ୍ ଅଛି। ତ ଏଠି ବହୁତ କମ୍ ନେଇଛି, ଆର ବର୍ଷ କେତେ ନେଇଥିଲା ମୁଁ ବି ଆପଣଙ୍କୁ ଦେଖାଇ ରଖିବି, ଆର ବର୍ଷ 100 ନେଇଥିଲା କଲେଜ, 100 ଉପରେ କଲେଜ ନେଇଥିଲା, ଆଉ ଏଠି ପିଲା ନେଇଥିଲା 4000+ ନେଇଥିଲା ପିଲା, ଠିକ୍ ଅଛି। ଦେନ୍ ଦେଖନ୍ତୁ ଏଠି ଆପଣଙ୍କୁ ବି ଦେଖାଇ ଦେଉଛି, ଦେଖନ୍ତୁ ଆମର ଲିଷ୍ଟ ଅଫ୍ BSc ନର୍ସିଂ ଇନଷ୍ଟିଚ୍ୟୁସନ୍, ଯେଉଁଟାକି ପ୍ରାଇଭେଟ୍ BSc ନର୍ସିଂ, ଠିକ୍ ଅଛି। 2022-23 ପାଇଁ 22-23 ପାଇଁ ସମୁଦାୟ ଆମର BSc ନର୍ସିଂର ଇନଷ୍ଟିଚ୍ୟୁସନ୍ କେତୋଟି ଅଛି, ଆଉ ଆପଣଙ୍କର ସିଟ୍ କେତୋଟି ଅଛି, ଦେଖନ୍ତୁ ମାତ୍ର 48 ଇନଷ୍ଟିଚ୍ୟୁସନ୍ ଆଉ 2513 ସିଟ୍। ଏଠି ବହୁତ ଆମର ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍, ଯେଉଁଟାକି କିଛି କାରଣବଶତଃ ଗଭର୍ଣ୍ଣମେଣ୍ଟ କାଉନ୍ସିଲିଂ ପ୍ରୋସେସ୍ରେ ତାଙ୍କୁ ନେଇ ନାହିଁ, ତ ସେମାନେ ପୁଣି ଆପ୍ଲାଏ କରିଛନ୍ତି, ଦେନ୍ ସେମାନଙ୍କର ଏବେ ସେମାନେ ସକ୍ସେସ୍ଫୁଲି କାଉନ୍ସିଲିଂ ପ୍ରୋସେସ୍ରେ ଭାଗ ନେବେ ବୋଲି ଗଭର୍ଣ୍ଣମେଣ୍ଟ କହିଛି, ମୁଁ ଯେତିକି ମାନେ ମୁଁ ଯେତିକି ଇନଫର୍ମେସନ୍ କଲେକ୍ଟ କରିଛି, ଠିକ୍ ଅଛି। ଦେଖନ୍ତୁ ଏଠି ଟୋଟାଲ ମାତ୍ର ଇନଷ୍ଟିଚ୍ୟୁସନ୍ ରହିଲା 48 ଆଉ ଏଠି ରହିଲା 2513, ଠିକ୍ ଅଛି। ମୁଁ ଯଦି ଆପଣଙ୍କୁ ପୂର୍ବ ବର୍ଷର ଦେଖାଇବି,
ଦେଖନ୍ତୁ ଆପଣଙ୍କୁ ମୁଁ ପୂର୍ବ ବର୍ଷର ଦେଖାଇ ଦେଉଛି, 21-22ର 21-22ରେ ଆପଣଙ୍କର କେତୋଟି କଲେଜ ନେଇଥିଲା ବା କେତୋଟି ପ୍ରାଇଭେଟ କଲେଜ କାଉନସେଲିଂ ପ୍ରୋସେସରେ ଭାଗ ନେଇଥିଲେ, ତ ଆପଣମାନେ ଦେଖିନିଅନ୍ତୁ GNM ପାଇଁ ଆପଣଙ୍କର 4645 ସିଟ୍ ଥିଲା, ଯେଉଁଟାକି 100ଟା ଆସି ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଭାଗ ନେଇଥିଲେ, ଠିକ୍ ଅଛି, ଆପଣମାନେ ଏଇଠି କ୍ଲିଅରଲି ଦେଖିପାରିବେ। କିନ୍ତୁ ଏ ବର୍ଷ ଆପଣଙ୍କର 50ଟା କଲେଜ, ହଁ ଆ ଭିତରୁ କିଛି କଲେଜ ଆପଣଙ୍କର କ୍ୟାନସେଲ ହେଇଯାଇଥାଏ, କିନ୍ତୁ ଏତେ କଲେଜ ଜମା ବି କ୍ୟାନସେଲ ହେବ ନାହିଁ। ଇଏ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, ଏଇ ଯେଉଁ କଲେଜକୁ କିଛିଟା କଲେଜକୁ କାଉନସେଲିଂ ପ୍ରୋସେସରେ ନେଇ ନାହିଁ, ଯେଉଁଟାକି କିଛି କାଉନସେଲିଂ ପ୍ରୋସେସ ପାଇଁ ଆପଣଙ୍କର କିଛି ସାର୍ଟିଫିକେଟ୍ ଦେବାକୁ ପଡ଼େ ଆମର ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍କୁ, ତ ସେଥିପାଇଁ ସେମାନେ ସବୁ ଫର୍ନିସ୍ କରିନାହାନ୍ତି ବା ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟକୁ, ତ ସେଥିପାଇଁ ସେମାନେ କାଉନସେଲିଂ ପ୍ରୋସେସରେ ଭାଗ ନେଇପାରିନଥିଲେ। କିନ୍ତୁ ଏବେ ସେ ସବୁ ସବମିଟ୍ କଲାବେଳୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, ଆଉ ଥରେ ମେ ବି ଆପଣମାନେ ଯାହା ଭାବୁଛନ୍ତି ଆଉ ଥରେ ଆମର ମେ ବି ମୂଳ ଯେଉଁଭଳିଆ ଆପଣଙ୍କର ଚଏସ୍ ଲକିଂ ଚଏସ୍ ଫିଲିଂ ଠୁ, କାରଣ ଆପଣମାନେ ସେଇଠୁ ହିଁ କଲେଜ ସିଲେକ୍ସନ୍ କରୁଥିଲେ ନା, ତ ଆପଣମାନେ ସେଇଠୁ ବୋଧେ ମୋତେ ଲାଗୁଛି କି ଆଉ ଥରେ ଆପଣଙ୍କର ପ୍ରୋସେସ୍ ହେବାକୁ ଯାଉଛି। ଠିକ୍ ଅଛି, ତ ଦେଖିନିଅନ୍ତୁ ଆପଣଙ୍କୁ ମୁଁ ସେମିତି ଦେଖି ଦେଉଛି, ଦେଖନ୍ତୁ ଲିଷ୍ଟ ଅଫ୍ BSc ନର୍ସିଂ, ଯେଉଁଟା BSc ନର୍ସିଂ 2021-22ର ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ କେତେଟି ଥିଲା, ତ ଦେଖିନିଅନ୍ତୁ ଆପଣଙ୍କୁ ପାଖାପାଖି 4623 ପୋଷ୍ଟ, ଯେଉଁଟାକି ଆମର 23ଟି ସିଟ୍ ଥିଲା, 4623, ଆଉ ଇନଷ୍ଟିଚ୍ୟୁସନ୍ ଭାଗ ନେଇଥିଲେ 86, ଯେଉଁଟାକି ଏବେ 40-something ଆପଣଙ୍କର ଭାଗ ନେଇଛନ୍ତି। ଠିକ୍ ଅଛି, ତ ଏଇ ଯେଉଁ ସବୁ ଇନଷ୍ଟିଚ୍ୟୁସନ୍ ରହିଲେ ସେମାନେ କ'ଣ କରିଛନ୍ତି ନା, ଗଭର୍ଣ୍ଣମେଣ୍ଟକୁ ଆମର କ'ଣ କରିଛନ୍ତି ନା, ଅପିଲ୍ କରିଛନ୍ତି, ଅପିଲ୍ କରିଛନ୍ତି କି ଆମକୁ କାଉନସେଲିଂ ପ୍ରୋସେସ୍ରେ ଭାଗ ନେବା ପାଇଁ। ଠିକ୍ ଅଛି, ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଆମର ଯେଉଁ ଏଠି ଆପଣମାନେ ଦେଖୁଥିବେ, ଏଠି ଆମର ଯେଉଁ DMET'ର ମେନ୍ ପେଜ୍ ରହିଲା, ଏଠି ଆପଣଙ୍କୁ କ'ଣ ଲେଖିଛି ଦେଖନ୍ତୁ, ଆଜ୍ ନ୍ୟୁ ଇନଷ୍ଟିଚ୍ୟୁସନ୍ସ ଆର୍ ଅଣ୍ଡର କନ୍ସିଡରେସନ୍ ଦ କାଉନସେଲିଂ ପ୍ରୋସେସ୍ ଇଜ୍ ହଲ୍ଟ। ତାର ମାନେ କେବଳ କ'ଣ ନା, ଆମର ଯେଉଁ ନୂଆ ଇନଷ୍ଟିଚ୍ୟୁସନ୍ ଆଡ୍ ହେଉଛନ୍ତି, ଯେଉଁଟାକି ଆଡ୍ ହେଉଛନ୍ତି କନ୍ସିଡରେସନ୍ ପାଇଁ ଆମର କେଉଁଥିରେ ନା କାଉନସେଲିଂ ପ୍ରୋସେସ୍ରେ, ତ ସେଥିପାଇଁ କ'ଣ କରାଗଲା ନା, ତ କାଉନସେଲିଂ ପ୍ରୋସେସ୍କୁ ଆମର ଯେଉଁ କାଉନସେଲିଂ ପ୍ରୋସେସ୍କୁ ହଲ୍ଟ କରାଗଲା। ହଲ୍ଟର ମାନେ କ'ଣ, ହଲ୍ଟର ମାନେ ସିଜ୍ କରିବା, ହଲ୍ଟର ମାନେ ଷ୍ଟପ୍ କରିବା, ଗୋଟେ ଜିନିଷକୁ ଷ୍ଟପ୍ କରିବା। ତ ଆମର ଏବେ କ'ଣ ହେଇଛି ନା, ଆମର ଯେଉଁ କାଉନସେଲିଂ ପ୍ରୋସେସ୍ ଆମର କଣ୍ଟିନ୍ୟୁ ଚାଲିଥିଲା, ଯେଉଁଟାକି ଆପଣମାନେ ଚଏସ୍ ଲକିଂ କଲେ, ଫାର୍ଷ୍ଟ ଆଲଟମେଣ୍ଟ ବାହାରିଥାନ୍ତା, ସେକେଣ୍ଡ ଆଲଟମେଣ୍ଟ ବାହାରିଥାନ୍ତା, ଥାର୍ଡ ଆଲଟମେଣ୍ଟ ବାହାରିଥାନ୍ତା, ଏସବୁ ଯେଉଁ ସବୁ ଆମର କାଉନସେଲିଂ ପ୍ରୋସେସ୍ ରହିଲା, ସେଇଟା ବର୍ତ୍ତମାନ ପାଇଁ ଷ୍ଟପ୍ ଅଛି ବା ବନ୍ଦ ଅଛି। ତ ବୁଝିହେଲା, ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ମୋତେ ଯାହା ଲାଗୁଛି ଆପଣଙ୍କୁ ଆଉ ଥରେ ଚଏସ୍ ଲକିଂ ଚଏସ୍ ଫିଲିଂ କରିବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ କଲେଜ ପାର୍ଟିସିପେଟ୍ କଲେଣି, ପିଲା ବି ସେ କଲେଜକୁ ବି ପ୍ରିଫର କରିପାରନ୍ତି, ତାଙ୍କ ଘର ପାଖ ହେଇପାରେ, ତ ସେଥିପାଇଁ କ'ଣ କରିବ ନା, ଗଭର୍ଣ୍ଣମେଣ୍ଟ ମୋତେ ଲାଗୁଛି କି ଆଉ ଥରେ ଚଏସ୍ ଫିଲିଂ ଆଉ ଚଏସ୍ ଲକିଂ ଆପଣଙ୍କର ପ୍ରୋସେସ୍କୁ ଷ୍ଟାର୍ଟ କରିବ, ଆଉ ଆପଣଙ୍କ ଯେଉଁ ଆଡ଼ମିସନ୍ କ୍ୟାଲେଣ୍ଡର ବି ଯାହା ବି ସବୁ ଡେଟ୍ ଦେଇଛି ସେସବୁକୁ ନିଶ୍ଚିନ୍ତ ଆପଣଙ୍କୁ ଓମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଇଁ କିଛି ବି କ୍ଲାରିଫିକେସନ୍ ଆସିନି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି କ୍ଲାରିଫିକେସନ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଅପଡେଟ୍ କରାଇଦେବି। ତ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେବେ ବି ଅପଡେଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ ପୂର୍ବ ବର୍ଷ ଆଡ଼ମିସନ୍ କ୍ୟାଲେଣ୍ଡରରେ ଆପଣଙ୍କୁ ଦେଖନ୍ତୁ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହେଇଥିଲା କେବେ, ଦ୍ୟାଟ୍ ଇଜ୍ କ୍ଲାସ୍ ଆରମ୍ଭ ହେଇଥିଲା ଆମର 2 ଆପଣଙ୍କର ଫେବୃଆରୀ। ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ଆମର ଯେଉଁ ରହିଲା ପକାଇବା ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ ଏଇ ନର୍ସିଂ କୋର୍ସରେ, ଆପଣଙ୍କୁ ପାଖାପାଖି ଅକ୍ଟୋବର 10 or 15 ତାରିଖ ଭିତରେ ଆପଣଙ୍କୁ ଦେଇଥିଲା ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, କିନ୍ତୁ ଏ ବର୍ଷ ଆମର ବହୁତ ବେଳାବେଳି ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମର ଆଡ଼ମିସନ୍ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯାଏ ଯେହେତୁ ଆପଣଙ୍କର କିଛି ବି ଇନଷ୍ଟିଚ୍ୟୁସନ୍ ଆପଣଙ୍କର ଯେଉଁ ରହିଲେ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍, ସେମାନେ କନସିଡରେସନ୍ରେ ଅଛନ୍ତି ବା ସେମାନେ ଆଉ ଥରେ ପୁଣି ଭାଗ ନେବେ ଏଇ କାଉନସେଲିଂ ପ୍ରୋସେସ୍ରେ, ମେ ବି ଗଭର୍ଣ୍ଣମେଣ୍ଟ ପୁଣି ଆଉ ଥରେ ଚଏସ୍ ଲକିଂରୁ ହିଁ ଆଉ ଆପଣଙ୍କୁ କିଛି ନୂଆ କ୍ୟାଲେଣ୍ଡର ଦେବ, ଆଉ ଆପଣଙ୍କୁ ନିଶ୍ଚିନ୍ତ ମୋତେ ଲାଗୁଛି କି ଆଉ ଥରେ ଆପଣଙ୍କୁ ଚଏସ୍ ଫିଲିଂ ଚଏସ୍ ଲକିଂ କରିବାକୁ ପଡ଼ିବ। ତ ଠିକ୍ ଅଛି, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଯାହା ବି ଅପଡେଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡେଟ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଆଉ ଆପଣଙ୍କର ଯାହା ବି କ୍ୱାରି ଯାହା ବି ଡାଉଟ୍ ଅଛି ଆମ ହ୍ୱାଟ୍ସଆପ୍ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇକରି ଆପଣ ସେଠି ନିଶ୍ଚିନ୍ତ ମେସେଜ୍ କରିପାରିବେ। ତ ଠିକ୍ ଅଛି, ତ ଆଜି ପାଇଁ ଆଉ ସେମିତି କିଛି ବି ଅପଡେଟ୍ ନାହିଁ, ଆପଣମାନେ କେବଳ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଯାହା ବି ପ୍ରୋସେସ୍ ଥିଲା ଆପଣଙ୍କୁ ହେବ, କିନ୍ତୁ ଯେହେତୁ ଆମର ଏଠି ମେ ବି ଯେଉଁ କନସିଡରେସନ୍ରେ ହେବ ଆପଣଙ୍କ ଯେଉଁ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ କିଛି ଭାଗ ନେବେ, ମେ ବି ସେଥିପାଇଁ ଏଇ ଯେଉଁ ପ୍ରୋସେସ୍ଟି ଆମର ଲେଟ୍ ହେଉଛି। ତ ଠିକ୍ ଅଛି, କିଛି ବି ଓରିଡ଼ ହେବାର ନାହିଁ, ଏଇଟା ଗୋଟେ ନର୍ମାଲ ପ୍ରୋସେସ୍, ଯେହେତୁ ଆପଣଙ୍କର ମୁଁ ଯେମିତି ଆପଣଙ୍କୁ ପୁରା ଡିଟେଲ୍ସ କହିଲି, ଯେଉଁଟାକି କାଉନସିଲିଂରେ ଭାଗ ନେବାକୁ ପଡ଼େ, ଯେଉଁଟାକି ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ ମାନେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଟର୍ କରନ୍ତି, ଯାହା ବି ସବୁ ଡକୁମେଣ୍ଟକୁ ଫରୱାର୍ଡ଼ କରନ୍ତି, ଦେନ୍ ତାପରେ ଯାଇକି ସେମାନେ କାଉନସିଲିଂ ପ୍ରୋସେସ୍ରେ ଭାଗ ନିଅନ୍ତି। ତ ସେଇଟା କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ ଭିତରେ, କିନ୍ତୁ ଏବେ ଆମର କ୍ଲାରିଫାଏ ହେଉଛି କନସିଡରେସନ୍ରେ ସେମାନଙ୍କୁ ନିଆଯିବ, ତ ସେଥିପାଇଁ ଏଇଭଳି ଭାବେ କିଛି ଆମର ଅପଡେଟ୍ ଦେଖିବାକୁ ମିଳିଛି। ତ ଆଗାମୀ ଯାହା ବି ଅପଡେଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଅପଡେଟ୍ କରାଇନେବି। ଠିକ୍ ଅଛି, ଆଜି ପାଇଁ ଏତିକି ଅପଡେଟ୍, ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ ସହିତ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।